ନମସ୍କାର, ମୁଁ ରାମଚନ୍ଦ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ କ୍ରିକେଟ ଫ୍ରେଣ୍ଡସ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଖେଳ ଖବରରେ ହକି ଖେଳ ବିଷୟରେ ଖବର ଅଛି ଯେ ଅଷ୍ଟ୍ରେଲିଆ ଗସ୍ତ କରିବ ଭାରତୀୟ ହକି ଦଳ, ସ୍ଥାନ ପାଇଲେ ଓଡ଼ିଶାର 3 ଖେଳାଳି। ହକି ଇଣ୍ଡିଆ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଲାଗି ସୋମବାର 24 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ଓଡ଼ିଶାରୁ 3 ଜଣ ସାମିଲ ଅଛନ୍ତି। ଅମିତ ରୋହିତ ଦାସ, ନୀଲମ ସଞ୍ଜୀବ ଖେସ୍ ଓ ଶିଳାନନ୍ଦ ଲାକ୍ରା ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଦଳର ନେତୃତ୍ୱ ଭାର ପୂର୍ବ ପରି ହରମନପ୍ରୀତ ସିଂଙ୍କ ହାତରେ ରହିଛି। ଏସିଆ କପ୍ ବିଜେତା ସିଧାସଳଖ ବିଶ୍ୱକପ୍ ଯୋଗ୍ୟତା ନିଶ୍ଚିତ ଥିବାରୁ ଏହି ପ୍ରତିଯୋଗିତା ଭାରତୀୟ ଦଳ ପାଇଁ ଗୁରୁତ୍ୱ ରଖିଛି। ବିହାରର ରାଜଗୀର ଠାରେ ଚଳିତ ମାସ 29 ତାରିଖରୁ ହେବାକୁ ଥିବା ଏସିଆ କପ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ପୂର୍ବରୁ ଏହି ଗସ୍ତରେ ଖେଳାଳିଙ୍କ ପାଇଁ ନିଜକୁ ପ୍ରମାଣିତ କରିବାର ସୁଯୋଗ ରହିଛି। ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଅଗଷ୍ଟ 15ରୁ 21 ତାରିଖ ମଧ୍ୟରେ ପର୍ଥରେ ଘରୋଇ ଦଳ ବିପକ୍ଷରେ 4ଟି ମ୍ୟାଚ୍ ଖେଳିବ। ଭାରତୀୟ ହକି ଦଳରେ ଯୋଗ ଦେଇଥିବା ପ୍ଲେୟାରମାନଙ୍କର ଲିଷ୍ଟ: ଗୋଲି କୃଷ୍ଣବୀ ପାଠକ, ସୁରଜ ରକେରା, ଡିଫେଣ୍ଡର ସୁମିତ ଜର୍ମନପ୍ରୀତ ସିଂ, ହରମନପ୍ରୀତ ସିଂ, ଅଧିନାୟକ ସଞ୍ଜୟ ଅମିତ ରୋହିତ ଦାସ, ନୀଲମ ସଞ୍ଜୀବ ଖେସ୍, ଯୁବରାଜ ସିଂ, ପୁଭାର୍ଣ୍ଣା ସିବି, ମିଡଫିଲ୍ଡର ରାଜିନ୍ଦ୍ର ସିଂ, ରାଜକୁମାର ପାଲ, ହାର୍ଦ୍ଦିକ ସିଂ, ମନପ୍ରୀତ ସିଂ, ବିବେକ ସାଗର ପ୍ରସାଦ, ରବିଚନ୍ଦ୍ର ସିଂ, ମୋଇରାଙ୍ଗ ଥେମ, ବିଷ୍ଣୁକାନ୍ତ ସିଂ, ଫରୱାର୍ଡ ମନଦୀପ ସିଂ, ଶିଳାନନ୍ଦ ଲାକ୍ରା, ଅଭିଷେକ, ସୁଖଜିତ ସିଂ, ଦିଲପ୍ରୀତ ସିଂ, ସେଲଭାମ କାର୍ତ୍ତି, ଆଦିତ୍ୟ ଲାଲେଗେ ଏମାନେ ହିଁ 24 ଜଣିଆ ଟିମରେ ଅଛନ୍ତି।